ଉଦ୍ଯାପିତ ହୋଇଯାଇଛି ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟରେ ଚାଲିଥିବା ଆନ୍ତର୍ଜାତିକ ସେମିନାର। ଛାତ୍ରଛାତ୍ରୀମାନେ କିଭଳି ବ୍ୟବସାୟ କ୍ଷେତ୍ରରେ ବୌଦ୍ଧିକ ଏବଂ ବୈଷୟିକ ଜ୍ଞାନର ଉପଯୋଗ କରିବେ ସେ ନେଇ ଏହି କାର୍ଯ୍ୟକ୍ରମରେ ଗୁରୁତ୍ୱ ଦିଆଯାଇଥିଲା। ପାଞ୍ଚଟି ଦେଶର ମ୍ୟାନେଜମେଣ୍ଟ କ୍ଷେତ୍ରର ବହୁ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟର ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ପାଞ୍ଚଟି କଣ୍ଟ୍ରିରୁ ଆସିଛନ୍ତି ପାର୍ଟିସିପେଣ୍ଟସ ମାନେ। ଇଣ୍ଡିଆରେ ମଧ୍ୟ ବହୁତ ୟୁନିଭର୍ସିଟିରୁ ଆସିଛନ୍ତି। ବହୁତ କିଛି ଡିସ୍କସନ୍ ହେଉଛି ତିନିଟା ଆସ୍ପେକ୍ଟ ଉପରେ। ଗୋଟେ ହେଲା ଇନୋଭେସନ୍ସ, ଆଉ ଗୋଟେ ହେଲା ସଷ୍ଟେନେବୁଲ ଡେଭଲପମେଣ୍ଟ ବା ସଷ୍ଟେନେବିଲିଟି, ଆଉ ଗୋଟେ ହେଲା ଏଣ୍ଟରପ୍ରିନିୟରସିପ୍।